अरे ये आम 4 जन को एका संगे कुआड नहीं जाऊची। ओहो तଳ ପଟାଟା ପୋଡ଼ିଗଲା ବୋଧେ ଘରେ ଆଉ କିଛି ପରିବା ନାହିଁ ସେଥିପାଇଁ ଆମ 4 ଜଣଙ୍କୁ ଆଣି ପୋଡ଼ି ସାରିଲାଣି। ଆଉ ଆମ କାଲି ପରା ବ୍ୟାଗରେ ବ୍ୟାଗ ପରିବା ଆସିଛି ହେଲେ ବି ଆମ 4 ଜଣଙ୍କୁ ଧରିକି ପଡ଼ି ଆଇଲା ପୋଡ଼ିବ ବୋଲିକି। ହଁ ପରା ଯେତେବେଳେ ଦେଖ ବାଇଗଣ ସାଙ୍ଗେ ପୋଡ଼ିକି ନହେଲେ ଆଳୁ ସାଙ୍ଗେ ଚକଟିକି ଆମକୁ ଖାଉଛି ଆଉ ତ କିଛି କାମଧନ୍ଦା ନାହିଁ। ଥଣ୍ଡା ଦିନ ବୋଲି ମୁଁ ଶସ୍ତା ଆଉ ମୋତେ ପୋଡ଼ି ପୋଡ଼ି ଖାଉଛୁ ଯେତେବେଳେ ଗରମ ଦିନ ଆସିବ ମୋତେ ଖୋଜିବୁ ମୁଁ ମିଳିବିନି। ହଁ ପରା ସେତେବେଳେ ତ ତରକାରୀରେ ପକାଇବାକୁ ବି ଡରିବେ ଏମାନେ କ'ଣ ପୋଡ଼ିକି ଖାଇବେ। ହଉ ଆମକୁ ଚକଟିକି ଖା ଆଉ କ'ଣ। ଇଏ କ'ଣ ଖେଚୁଡ଼ି ସାଙ୍ଗେ ଖାଇବ ମୋତେ ଭଲ ହେଲା ୟାକୁ ଦେଖିବା ଆଗରୁ ମୁଁ ଦୁନିଆରୁ ପଳେଇଛି।